ଆଜି ହେଉଛି ପବିତ୍ର ଘୋଷଯାତ୍ରା। ଏ ଘୋଷଯାତ୍ରା ଅବସରରେ ଆମେ ଅଛୁ କେଉଁଝର ଜିଲ୍ଲା ଘସିପୁରା ବ୍ଲକ ବସନ୍ତପୁରା ଗ୍ରାମରେ। ଏଠି ପ୍ରଭୁ ବଳଦେବଜୀଙ୍କ ଘୋଷଯାତ୍ରା ହୁଏ, କିନ୍ତୁ ଆଜି କୋଭିଡ଼ ଯୋଗୁଁ ଫିକା ପଡ଼ିଛି ଘୋଷଯାତ୍ରା। କେବଳ ପୁରୀ ଛାଡ଼ିଦେଲେ ଅନ୍ୟ ସବୁଠି କଟକଣା ଲାଗି ରହିଛି। ଏ ସମ୍ପର୍କରେ ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି କମିଟି ସଦସ୍ୟ, ଆସନ୍ତୁ ସିଧାସଳଖ ତାଙ୍କ ସହ ଆଲୋଚନା କରିବା କେମିତି କ'ଣ ରହିଛି ରଥଯାତ୍ରା ରହିଛି ଆଉ କେମିତି କ'ଣ ଆଜି ପାଳନ କରାଯାଉଛି। ବଳଦେବ ଯେଉଁ ମନ୍ଦିର, ଦୀର୍ଘ 100 ବର୍ଷର ମନ୍ଦିର, ରାଜୁଡ଼ା ଅମଳର ମନ୍ଦିର, ଏ ମନ୍ଦିରର ଏଠି ପ୍ରାୟ ପାଖାପାଖି 6 ଖମାର କହିଲେ 15-20ଟା ଗାଁ ଏ ଯାତ୍ରାକୁ ନିର୍ଭର କରିଥାଏ। ଆଜି ଏମିତି ଦୁଃଖର ବିଷୟ, ଯେଉଁ କୋଭିଡ଼ ମହାମାରୀ ଆଜି ଏ ଦେଶରେ ଯେଉଁ ପ୍ରକାର କାୟା ବିସ୍ତାର କରିଛି, ସେଥିପାଇଁ ସରକାରଙ୍କ ତରଫରୁ ଯେଉଁ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ତାହା ସେହି ନୀତି ନିୟମକୁ ଆମେ ପାଳନ କରି ଆଜି କେବଳ ମନ୍ଦିର ପରିସର ଭିତରେ ଆମର ପୂଜକ ଏବଂ କମିଟି ଏଇ କେତେଜଣଙ୍କୁ ଧରି ଏ ମନ୍ଦିରର ଯେପରି ନୀତିକ୍ରାନ୍ତି ସୁଚାରୁ ରୂପେ ହୋଇପାରିବ ଏବଂ କୋଭିଡ଼ ଲାଇନ୍ଠୁ ବହୁତ ଦୂରରେ ରହି ଆମେ ଠାକୁରଙ୍କର କାମ ଯେଭଳି ଭାବରେ ହୋଇପାରିବ ସେଭଳି ଆମେ ମନ୍ଦିର ବସେଇକି ତାହା ଚିନ୍ତା କରିଛୁ। ଆଗାମୀ ଦିନରେ ଏ ମହାମାରୀ କେମିତି, ଏଇ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ଏ ମହାମାରୀ କେମିତି ଦୂରେଇ ଯାଉ। ଆମେ 2 ବର୍ଷ ହେଲା ଏଇଭଳି କଷ୍ଟ ପାଇଲୁଣି, ଭକ୍ତମାନେ ଯେତେ ଏଠି ବ୍ୟାକୁଳ ଠାକୁରଙ୍କର ଦର୍ଶନ କରିବା ପାଇଁ, କେବଳ ଏଇ କୋଭିଡ଼ ପାଇଁ ଆଜି ଆମେ ସେଥିରୁ ନିବୃତ ରହୁଛୁ। କଥା ହେଉଥିଲେ କମିଟି ସଦସ୍ୟଙ୍କ ସହ, ମନରେ ଦୁଃଖ ରହିଛି ଆଜି ରଥଯାତ୍ରା ହୋଇପାରିନି। ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ କ'ଣ କହିବେ ଆଜି ଭକ୍ତ ଶୂନ୍ୟ ହୋଇ ପଡ଼ିଛି ବଡ଼ଧାମ? ଜୟ ଜଗନ୍ନାଥ। ବର୍ତ୍ତମାନ କୋଭିଡ଼ର ନୀତି ନିୟମ ଅନୁସାରେ ଏଠି ଭକ୍ତ ଶୂନ୍ୟ ରଥଯାତ୍ରା ହେବାକୁ ଯାଉଛି। ଏଥିରେ ଭକ୍ତ ପ୍ରାଣ କାନ୍ଦୁଛି, କେହି ବା ଚାହୁଁ, କେହି ବା କାହାରି ମନରେ ହରସ ନାହିଁ, ସମସ୍ତଙ୍କ ମନରେ ଦୁଃଖର ଛାୟା ଖେଳିଯାଇଛି। ମହାପ୍ରଭୁ ପତିତ ପାବନ ରଥରେ ବି ଯେ କରି ବାହାରକୁ ଯାଇ ପତିତମାନଙ୍କୁ ଉଦ୍ଧାର କରିବା କଥା, ସେ ପତିତମାନଙ୍କର ଆଜି ହାହାକାର ପଡ଼ିଯାଇଛି। ଆଜି ତାଙ୍କର ନିଶ୍ୱାସ ପ୍ରାଣବାୟୁ ଉଡ଼ିଗଲା ଭଳିଆ ଲାଗୁଛି। ଏଥିପାଇଁ ସରକାରଙ୍କ ନୀତି ନିୟମକୁ ଆମେ ସ୍ୱାଗତ କରି, ବର୍ତ୍ତମାନ ତାଙ୍କୁ ତାଙ୍କ ନୀତି ନିୟମକୁ ସ୍ୱାଗତ କରି ସ୍ୱାଗତରେ ରଖି ଆମେ ବର୍ତ୍ତମାନ ତାଙ୍କ ଗାଇଡ଼ଲାଇନ୍ରେ ଚଳୁଛୁ। ଠାକୁରଙ୍କର ନୀତିକାନ୍ତି କେବଳ ସେହି ମନ୍ଦିର ଭିତରେ ହିଁ ଚାଲିଛି। ସମସ୍ତଙ୍କ ମନରେ ଦୁଃଖ ଅଛି, ଭକ୍ତ କମିଟି ସଦସ୍ୟ ମଧ୍ୟରେ ନନା ବି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ଠାକୁରଙ୍କ ନୀତିକାନ୍ତି ହେଇଛି ଆଉ କ'ଣ ସବୁ ଆଗକୁ ଲାଗିକି ରହିବ ନୀତି। ଜୟ ଜଗନ୍ନାଥ। ଓଂ ଶାନ୍ତାକାରଂ ଭୁଜଗସନଂ ପଦ୍ମନାଭ ସୁରେଶଂ ବିଶ୍ୱଧାର ଗଗନ ସଦୃଶଂ ମେଘବର୍ଣ୍ଣ ସୁଅଙ୍ଗ ଲକ୍ଷ୍ମୀକାନ୍ତଂ କମଳନୟନ ଯୋଗୀର୍ଭିଧ୍ୟାନ୍ୟଗମ୍ୟଂ ବନ୍ଦେ ବିଷ୍ଣୁ ଭୟର ସର୍ବଲୋକନାଥଂ। ଆଜିକି 100 ବର୍ଷର ମନ୍ଦିର, କିନ୍ତୁ ଏ କୋଭିଡ଼ ପାଇଁ ଆମର 2 ବର୍ଷ ହେଲା ମନ୍ଦିର ରଥଯାତ୍ରା ହୋଇପାରୁନି। ଭକ୍ତମାନେ ବହୁତ ମନରେ ଦୁଃଖ ପାଉଛନ୍ତି, ତେଣୁ ଆମର ଯେମିତି ନୀତିକାନ୍ତି ହେବା କଥା ସକାଳ ମଙ୍ଗଳ ଆଳତୀ, ତାପରେ ବାଳଭୋଗ, ତାପରେ ଜଗନ୍ନାଥଙ୍କର ଖିଚିଡ଼ି ଅନ୍ନ ଆଉ କ୍ଷୀରି ପିଠା ଆଉ ଫଳ ବିଭିନ୍ନ ପ୍ରକାର ଭୋଗ ଲଗା ହେଉଛି, କିନ୍ତୁ ଦୁଃଖର ବିଷୟ କୌଣସି ଭକ୍ତ ଟିକେ ଆସିପାରୁନାହାନ୍ତି, ମନରେ ବହୁତ ଦୁଃଖ ଲାଭ କରୁଛନ୍ତି। ତେଣୁ କେବେ କୋଭିଡ଼ ଯିବ, ଲୋକଙ୍କର ମନରେ ଖୁସି ଆସିବ, ସେ କଥା ଚିନ୍ତା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଖୁବ୍ ଶୀଘ୍ର କୋଭିଡ଼ ଯାଉ, ଆମ ମନରେ ଆନନ୍ଦ ଆସୁ। କଥା ହେଉଥିଲେ ଯେ କୋଭିଡ଼ ମହାମାରୀ ଭିତରେ ଆଜି ସରକାରଙ୍କ ଗାଇଡ଼ଲାଇନ୍ ମାନି ମନ୍ଦିର ପ୍ରଶାସନ କେବଳ ଠାକୁରଙ୍କ ନୀତିକାନ୍ତି ଜାରି ରଖିଛି। ତେବେ କେବେ କରୋନା ହଟିବ, ପୁଣି ଆର ବର୍ଷ ରଥଯାତ୍ରା ହେବ, ସମସ୍ତଙ୍କର ଅପେକ୍ଷା। ଘସିପୁରାରୁ ଅବିନାଶ ଶତପଥୀ, ଅର୍ଗସ୍ ନ୍ୟୁଜ୍।